ହାଏ ଗାଇସ୍, ମୁଁ ତ୍ରିଲୋଚନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ଟେକ୍କୁ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ବିଷୟରେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ହେବ। Let's start. International space station ଏକ ହାବିଟେବୁଲ୍ ଆର୍ଟିଫିସିଆଲ୍ ସାଟେଲାଇଟ୍। ଏହା ପୃଥିବୀ ଚତୁଃପାର୍ଶ୍ୱରେ ଲୋଅର୍ ଅର୍ବିଟ୍ରେ ପରିକ୍ରମା କରେ। ଏହାର ମିନିମମ୍ ଅଲ୍ଟିଚ୍ୟୁଡ୍ ହେଉଛି 370 କିଲୋମିଟର ଏବଂ ମ୍ୟାକ୍ସିମମ୍ ଅଲ୍ଟିଚ୍ୟୁଡ୍ ହେଉଛି 460 କିଲୋମିଟର। ଅର୍ବିଟ୍ରେ ଏହାର ସ୍ପିଡ୍ ହେଉଛି 28,000 କିଲୋମିଟର ପର ଆୱାର ଏବଂ ଏହା 24 ଘଣ୍ଟାରେ ପ୍ରାୟ 16 ଥର ପୃଥିବୀକୁ ପରିକ୍ରମା କରିନିଏ। ଏହା ଆମ ଆକାଶର ତୃତୀୟ ଉଜ୍ଜଳତମ ଅବଜେକ୍ଟ, ଯାହାକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ପ୍ରଥମେ future Mars mission, moon mission ଏବଂ ଆଷ୍ଟ୍ରୋଏଡ୍ ଷ୍ଟଡି ପାଇଁ ସ୍ପେସ୍ ଲାବୋରେଟୋରୀ ଭାବେ ଡେଭଲପ୍ କରାଯାଇଥିଲା। 2010 ମସିହାରେ United State National Space Policy ଅନୁସାରେ ଏହାକୁ ଡିପ୍ଲୋମାଟିକ୍, କମର୍ସିଆଲ ଏବଂ ଏଜୁକେସନାଲ କ୍ଷେତ୍ରରେ ମଧ୍ୟ ୟୁଜ୍ କରାଗଲା। ଏହା ଏକ ମଲ୍ଟିନ୍ୟାସନାଲ୍ କୋଲାବରେଟିଭ୍ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟରେ ପାର୍ଟିସିପେଟିଂ କଣ୍ଟ୍ରି ଗୁଡ଼ିକ ହେଉଛନ୍ତି ୟୁଏସ୍ଏ, ରଷିଆ, କାନାଡା, ଜାପାନ ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ମେମ୍ବର ହୋଇଥିବା କେତେଗୁଡ଼ିଏ କଣ୍ଟ୍ରି। ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନର ମଡୁଲାର ଡିଜାଇନ୍ ଯୋଗୁଁ ଏହାକୁ ମଡୁଲାର ସ୍ପେସ୍ ଷ୍ଟେସନ ମଧ୍ୟ କୁହାଯାଏ। ମଡୁଲାର ଡିଜାଇନରେ ପ୍ରିନ୍ସିପାଲ ଡିଜାଇନକୁ ସବଡିଭାଇଡେଡ୍ କରାଯାଇଥାଏ କେତେକ ସ୍ମଲ୍ ପାର୍ଟରେ। ଏହାକୁ ମଡ୍ୟୁଲ୍ କୁହାଯାଏ। ମଡ୍ୟୁଲକୁ ଆପଣ ଇଣ୍ଡିଭିଜୁଆଲି ମଡିଫାଏଡ୍ କରିପାରିବେ ଏବଂ ମାନୁଫ୍ୟାକ୍ଚରିଂ ମଧ୍ୟ କରିପାରିବେ। ପୃଥିବୀ ପୃଷ୍ଠରୁ ଉପରକୁ ଗଲେ ଗ୍ରାଭିଟିର ମ୍ୟାଗ୍ନିଚ୍ୟୁଡ୍ ଧୀରେ ଧୀରେ କମି କମି ଯାଏ। ଆଇଏସ୍ଏସ୍ ଯେଉଁ ଅଲ୍ଟିଚ୍ୟୁଡ଼୍ରେ ଅଛି, ସେଠାରେ ଗ୍ରାଭିଟିର ମ୍ୟାଗ୍ନିଚ୍ୟୁଡ୍ ପୃଥିବୀ ପୃଷ୍ଠର ଗ୍ରାଭିଟିର ମ୍ୟାଗ୍ନିଚ୍ୟୁଡ଼୍ର 90% ହେବ। କିନ୍ତୁ continuous state of free fall ଯୋଗୁଁ ଆଷ୍ଟ୍ରୋନଟ୍ମାନେ ୱେଟଲେସନେସ୍ ଫିଲ୍ କରନ୍ତି। ସମୟକ୍ରମେ ଆଇଏସ୍ଏସ୍ ତା'ର ଅଲ୍ଟିଚ୍ୟୁଡ୍ ଲୁଜ୍ କରେ। ଅଲ୍ଟିଚ୍ୟୁଡ୍ ମେଣ୍ଟେନ୍ ପାଇଁ ଏହାକୁ ପ୍ରପଲସନ୍ ସିଷ୍ଟମ୍ ଦ୍ୱାରା ପିରିୟଡ଼ିକାଲି ବୁଷ୍ଟ କରାଯାଏ। ଏହା ଗୋଟିଏ ବର୍ଷରେ ପ୍ରାୟ 19,000 ପାଉଣ୍ଡ ପ୍ରପେଲାଣ୍ଟ ୟୁଜ୍ କରିନିଏ। ଆଇଏସ୍ଏସ୍ରେ ଲିକ୍ୱିଡ଼ ହାଇଡ୍ରୋଜେନ୍ ଏବଂ ଲିକ୍ୱିଡ଼ ଅକ୍ସିଜେନ୍ର ମିକ୍ସଚରକୁ ପ୍ରପେଲାଣ୍ଟ ଭାବେ ୟୁଜ୍ କରାଯାଏ। ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ଆଷ୍ଟ୍ରୋନଟ୍ଙ୍କ ଦ୍ୱାରା ସ୍ପେସ୍ରେ ହିଁ ଆସେମ୍ବଲ୍ କରାଯାଇଛି। ଆପଣ ସ୍କ୍ରିନ୍ରେ ଯେଉଁ ଇମେଜ୍ ଦେଖୁଛନ୍ତି, ଏହି ଷ୍ଟ୍ରକ୍ଚର ବନିବା ପାଇଁ ପ୍ରାୟତଃ 10 ବର୍ଷରୁ ଅଧିକ ସମୟ ଲାଗିଛି। ଚାଲନ୍ତୁ ଡିସ୍କସନ୍ କରିବା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନର କେତେକ ଇମ୍ପୋର୍ଟାଣ୍ଟ ମଡ୍ୟୁଲ୍ ବିଷୟରେ। ଜରାୟା ମଡ୍ୟୁଲ୍ ହେଉଛି ଆଇଏସ୍ଏସ୍ର ପ୍ରଥମ ଲଞ୍ଚ ହୋଇଥିବା ମଡ୍ୟୁଲ୍। ଏହି ମଡ୍ୟୁଲ୍କୁ ଫଙ୍କସନାଲ୍ କାର୍ଗୋ ବ୍ଲକ୍ ମଧ୍ୟ କୁହାଯାଏ। ଏହି ମଡ୍ୟୁଲ୍ 20 ନଭେମ୍ବର 1998 ମସିହାରେ ରଷିଆନ୍ ପ୍ରୋଟନ୍ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା। ଲଞ୍ଚ ହେବା ସମୟରେ ଏଥିରେ ଅଲ୍ଟିଚ୍ୟୁଡ୍ କଣ୍ଟ୍ରୋଲ ପାଇଁ ପ୍ରପଲସନ୍ ସିଷ୍ଟମ୍, ଇଲେକ୍ଟ୍ରିକାଲ ପାୱାର ପାଇଁ ସୋଲାର ଆରେ ଏବଂ କମ୍ୟୁନିକେସନ୍ ସିଷ୍ଟମ୍ ଇନଷ୍ଟଲ୍ ଥିଲା, କିନ୍ତୁ long term life support system ନଥିଲା। ଏହାକୁ ବର୍ତ୍ତମାନ ଷ୍ଟୋରେଜ୍ ଭାବେ ବ୍ୟବହାର କରାଯାଉଛି ଏବଂ ଏହାର ଆଉଟସାଇଡ଼୍ରେ ଏକ ଫୁଏଲ୍ ଟ୍ୟାଙ୍କ ମାଉଣ୍ଟ କରାଯାଇଛି। ୟୁନିଟି ମଡ୍ୟୁଲକୁ ନୋଡ୍ 1 ମଧ୍ୟ କୁହାଯାଏ। ଜରାୟା ମଡ୍ୟୁଲ୍ ଲଞ୍ଚ ହେବାର ପ୍ରାୟ 2 ସପ୍ତାହ ପରେ ଏହି ମଡ୍ୟୁଲକୁ ଲଞ୍ଚ କରାଯାଇଥିଲା ଏବଂ ପ୍ରେସରାଇଜ୍ ମେଟିଂ ଆଡାପ୍ଟର ଦ୍ୱାରା ଏହି ମଡ୍ୟୁଲକୁ ଜରାୟା ମଡ୍ୟୁଲ୍ ସହ ସଂଯୋଗ କରାଯାଇଛି। ନାଦେଜ୍ଦା ମଡ୍ୟୁଲକୁ 2000 ମସିହା ଜୁଲାଇ 12 ତାରିଖ ଦିନ ପ୍ରୋଟନ୍ କେ ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହି ମଡ୍ୟୁଲରେ ଆଷ୍ଟ୍ରୋନଟ୍ଙ୍କ ପାଇଁ ସ୍ଲିପିଂ କ୍ୱାର୍ଟର ଏବଂ ଟଏଲେଟ୍ ରହିଛି। କାର୍ବନ ଡାଇଅକ୍ସାଇଡ୍ ରିମୁଭାଲ ପାଇଁ ଏହି ମଡ୍ୟୁଲରେ CO2 scrubber ଏବଂ ଅକ୍ସିଜେନ୍ ଜେନେରେସନ୍ ପାଇଁ ଅକ୍ସିଜେନ୍ ଜେନେରେଟର ଇନଷ୍ଟଲ୍ କରାଯାଇଛି। ଏହା ଟୋଟାଲ ଷ୍ଟେସନକୁ ଲାଇଫ୍ ସପୋର୍ଟ ପ୍ରୋଭାଇଡ୍ କରେ ଏବଂ ଏହାକୁ ଜରାୟା ମଡ୍ୟୁଲ୍ ସହ ସଂଯୋଗ କରାଯାଇଛି। ଡେଷ୍ଟିନି ମଡ୍ୟୁଲକୁ ୟୁଏସ୍ ଲ୍ୟାବ୍ ମଧ୍ୟ କୁହାଯାଏ। ଏହା ନାସାର ପ୍ରଥମ ସ୍ଥାୟୀ orbital research station. Harmony module 23 October 2007 ମସିହାରେ ଲଞ୍ଚ କରାଯାଇଥିଲା। ଏହି ମଡ୍ୟୁଲକୁ ନୋଡ୍ 2 ମଧ୍ୟ କୁହାଯାଏ। ଏହି ମଡ୍ୟୁଲ ୟୁଏସ୍, ୟୁରୋପ ଏବଂ ଜାପାନର ଲାବୋରେଟୋରୀ ମଡ୍ୟୁଲକୁ କନେକ୍ଟ କରେ। ଏହି ମଡ୍ୟୁଲରେ ଚାରିଜଣ ଆଷ୍ଟ୍ରୋନଟ୍ଙ୍କ ପାଇଁ ସ୍ଲିପିଂ କ୍ୟାବିନ୍ ଅଛି। କିବୋ ମଡ୍ୟୁଲ ଆଇଏସ୍ଏସ୍ର ଲାର୍ଜେଷ୍ଟ ସିଙ୍ଗଲ ମଡ୍ୟୁଲ। ଏହି ମଡ୍ୟୁଲକୁ ଜାପାନିଜ୍ ସ୍ପେସ୍ ଏଜେନ୍ସି ଜାକ୍ସା ଡେଭଲପ୍ କରିଛି ଏବଂ ଏହାକୁ ହାରମୋନି ମଡ୍ୟୁଲ ସହ ସଂଯୋଗ କରାଯାଇଛି। ଟ୍ରାଙ୍କ୍ୱିଲିଟି ମଡ୍ୟୁଲକୁ ନୋଡ୍ 3 ମଧ୍ୟ କୁହାଯାଏ। ଏହି ମଡ୍ୟୁଲରେ environment control system, life support system, toilet ଏବଂ ଆଷ୍ଟ୍ରୋନଟ୍ଙ୍କ ପାଇଁ ଏକ୍ସରସାଇଜ୍ ଇକ୍ୱିପମେଣ୍ଟ ରହିଛି। କୁପୋଲା ମଡ୍ୟୁଲ ଏକ ଅବଜରଭେଟୋରୀ ମଡ୍ୟୁଲ। ଏହି ମଡ୍ୟୁଲରେ ସାତୋଟି ୱିଣ୍ଡୋଜ୍ ରହିଛି, ଯାହାଦ୍ୱାରା ଆର୍ଥକୁ ଅବଜର୍ଭ କରାଯାଏ ଏବଂ ଏହି ମଡ୍ୟୁଲକୁ ଟ୍ରାଙ୍କ୍ୱିଲିଟି ମଡ୍ୟୁଲ ସହ ଆଟାଚ୍ କରାଯାଇଛି। ୱେଷ୍ଟ ମଡ୍ୟୁଲ ହେଉଛି ଆଇଏସ୍ଏସ୍ର ଫାଷ୍ଟ ଏୟାରଲକ୍ ମଡ୍ୟୁଲ। ଏହାକୁ ସ୍ପେଶିଆଲି ସ୍ପେସ୍ ୱାକ୍ ପାଇଁ ଡିଜାଇନ୍ କରାଯାଇଥିଲା। ୱେଷ୍ଟ ମଧ୍ୟ ଏକ ଏୟାରଲକ୍ ମଡ୍ୟୁଲ। ଏହାକୁ ରଷିଆ ଦ୍ୱାରା ବ୍ୟବହାର କରାଯାଏ। ଏବେ ଆମେ ଯେଉଁ ମଡ୍ୟୁଲ୍ ବିଷୟରେ ଡିସ୍କସନ୍ କଲେ, ସେଗୁଡ଼ିକ ହେଉଛନ୍ତି ପ୍ରେସରାଇଜ୍ଡ ଏବଂ ହାବିଟେବୁଲ୍ ମଡ୍ୟୁଲ୍। ମିନ୍ସ ଆଷ୍ଟ୍ରୋନଟ୍ ମାନେ ଏହି ମଡ୍ୟୁଲ୍ରେ ୱିଦାଉଟ୍ ସ୍ପେସ୍ ସୁଟ୍ରେ କାମ କରିପାରିବେ। କିନ୍ତୁ ଆଇଏସ୍ଏସ୍ର ବାହାର ପାର୍ଶ୍ୱରେ କେତେକ ଅନପ୍ରେସରାଇଜ୍ଡ ଏଲିମେଣ୍ଟ ମଧ୍ୟ ଅଛନ୍ତି। ସେଗୁଡ଼ିକ ହେଉଛନ୍ତି solar array, thermal radiator, integrated strut structure ଏବଂ ରୋବୋଟିକ୍ ଆର୍ମସ୍। ସୋଲାର ଆରେ ଟୋଟାଲ ଷ୍ଟେସନକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରେ ଏବଂ ଇଣ୍ଟିଗ୍ରେଟେଡ୍ ଷ୍ଟ୍ରଟ୍ ଷ୍ଟ୍ରକ୍ଚରକୁ ଆପଣ ଆଇଏସ୍ଏସ୍ର ବ୍ୟାକବୋନ୍ ମଧ୍ୟ କହିପାରିବେ। ଏହା ଆଇଏସ୍ଏସ୍ର ବେସ୍ ପରି କାର୍ଯ୍ୟ କରେ। ଏଥିରେ ଥର୍ମାଲ ରାଡିଏଟର, ସୋଲାର ଆରେ ଏବଂ ଅନ୍ୟ କେତେକ ଇକ୍ୱିପମେଣ୍ଟକୁ ମାଉଣ୍ଟ କରାଯାଇଛି। ସ୍ପେସ୍ ୱାର୍କ ସମୟରେ କୌଣସି କାର୍ଯ୍ୟକୁ ଶୀଘ୍ର କରିବା ପାଇଁ ଆଷ୍ଟ୍ରୋନଟ୍ ମାନେ ରୋବୋଟିକ୍ ଆର୍ମର ବ୍ୟବହାର କରିଥାନ୍ତି। ଏହା ସ୍ପେସ୍ ୱାର୍କ ସମୟରେ ଆଷ୍ଟ୍ରୋନଟ୍ ମାନଙ୍କୁ ହୋଲ୍ଡ କରିବାରେ ମଧ୍ୟ ସାହାଯ୍ୟ କରେ। ଆଇଏସ୍ଏସ୍ରେ ଆଷ୍ଟ୍ରୋନଟ୍ ମାନେ ବ୍ୟବହାର କରିସାରିଥିବା ୱାଟରକୁ ରିସାଇକଲ୍ କରି ପୁନଃ ବ୍ୟବହାର ଉପଯୋଗୀ କରାଯାଏ। ଏପରିକି ଆଷ୍ଟ୍ରୋନଟ୍ ମାନଙ୍କର ୟୁରିନ୍କି ମଧ୍ୟ ଡିଷ୍ଟିଲେସନ୍ ପ୍ରୋସେସ୍ରେ ରିସାଇକଲ୍ କରାଯାଏ। ଏହା ଥିଲା ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ବିଷୟରେ କିଛି ଇନଫର୍ମେସନ୍। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.